ସାମାଜିକ ସଂଗଠନ We the People of Baleswar ପକ୍ଷରୁ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ବାଲେଶ୍ୱର ସହରକୁ ମହାନଗର ନିଗମ ମାନ୍ୟତା ପ୍ରଦାନ ପାଇଁ ଉଠିଲା ଦାବି। ସାମାଜିକ ସଂଗଠନ We the People of Baleswar ପକ୍ଷରୁ ମହାନଗର ନିଗମ ମାନ୍ୟତା ପାଇବା ପାଇଁ ବାଲେଶ୍ୱର ସହରର ବାସ୍ତବିକ ସ୍ଥିତି ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ମହେଶ୍ୱର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ କ୍ୟାପ୍ଟେନ୍ କ୍ଷେତ୍ରମୋହନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ଲେଖକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ଅଂଶଗ୍ରହଣ କରିବା ସହ ଜାତୀୟ ଚରିତ୍ର ପରିବର୍ତ୍ତନ ନ ହେଲେ ଅନେକ କ୍ଷେତ୍ରରେ ଆମର ଦୃଷ୍ଟିକୋଣ ଏବଂ ଯୋଜନା ଫଳବତୀ ହୋଇପାରିବ ନାହିଁ ବୋଲି କହିଥିଲେ। ଏଥିପାଇଁ ସାମୂହିକ ଇଚ୍ଛାଶକ୍ତିର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ଯୋଗଦେଇ ବାଲେଶ୍ୱର ସହରକୁ ଏକ ମହାନଗର ନିଗମରେ ପରିଣତ ପାଇଁ ଦାବି ଅତ୍ୟନ୍ତ ଯଥାର୍ଥ ଓ ସମୟୋପଯୋଗୀ ବୋଲି ମତ ପ୍ରକାଶ କରିଥିଲେ। ପ୍ରତ୍ୟେକ ସ୍ତରରେ କଂଗ୍ରେସ ଦଳ ଏହି ଦାବିକୁ ଦୃଢ଼ ସମର୍ଥନ କରିବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଶିବଦାସ କୁଣ୍ଡୁ, ଶ୍ରମିକ ନେତା ଜୟନ୍ତ ଦାସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଦୁର୍ଗାପଦ ଭୂୟାଁ, କ୍ୟାପ୍ଟେନ୍ ଖଗେନ୍ଦ୍ର ଶ, ଅଶ୍ୱିନୀ ବର୍ଜନ, ରାଜେନ୍ଦ୍ର ରାଉତ, ମହେଶ ଚନ୍ଦ୍ର ପଣ୍ଡା, ଡକ୍ଟର ଗୌର ହରିତ, ଅରୁଣ ପାଢ଼ୀ, ଅତୁଲ ଦାସ, ସୁଧୀର ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ସହରକୁ ରାଜ୍ୟ ସରକାର ମହାନଗର ନିଗମର ମାନ୍ୟତା ଦେଇଥିବା ବେଳେ ବାଲେଶ୍ୱର ସହରକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ପାଇଁ ଦାବି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବାର କାରଣ ଓ ତାର ନିରାକରଣ ସମ୍ପର୍କରେ ବୁଦ୍ଧିଜୀବୀମାନେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ମୋର ମେନ୍ ପର୍ପସ୍ ସେଇଟା ହେଉଛି ଯେ ବାଲେଶ୍ୱର ଟାଉନଟାର ଗୋଟେ ଡେଭଲପମେଣ୍ଟ ହଉ। ଆଉ ଏଇ ଡେଭଲପମେଣ୍ଟ ହେଇପାରିବ ଯଦି ବାଲେଶ୍ୱର ଟାଉନ, ଇଭିନ୍ ତାର ପେରିଫେରିରେ ଗୋଟେ ଡେଭଲପମେଣ୍ଟ କରାଯାଉ, ସହରଟାକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳାଯାଉ। ଆଉ ସେଇଥିପାଇଁ ମୁଁ ଆଜି ଆଲୋଚନା ଚକ୍ରଟା କରିଛି ଏବଂ ଆମେ ଗୋଟେ ଡିମାଣ୍ଡ କରୁଛୁ, ପବ୍ଲିକ ଗୋଟେ ଭଏସ୍ ରେଜ୍ କରନ୍ତୁ ଯେ ବାଲେଶ୍ୱରଟାକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ କରାଯାଉ। ମ୍ୟୁନିସିପାଲ କର୍ପୋରେସନ ହେବା ଦ୍ୱାରା ଆମର ରାସ୍ତାଘାଟ, drain, school, college, hospital, everything, total infrastructure development ହେବ। ଆମ ପାଇଁ ବଜେଟ୍ ଭଲ ଆସିବ ଏବଂ ଇଭିନ୍ ଯେଉଁ ବାଲେଶ୍ୱର ଯେଉଁ ଆମର ଯେଉଁ ନର୍ଥ ଓଡ଼ିଶା ଯେଉଁ ହବ୍, ଏଠି ଯେଉଁ ବଡ଼ ବଡ଼ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ରହିଛି, ସିଏ ତ ଆହୁରି ବି ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ହେଇଯିବ। ଏବେ ବାଲେଶ୍ୱର ଯେଉଁ ଡକ୍ଟର ମାନେ ଯେଉଁ ମେଡିକାଲ କଲେଜ ହେଲା, ଡକ୍ଟର ମାନେ ଭୁବନେଶ୍ୱର ଛାଡ଼ିକି ଆସୁନାହାନ୍ତି, ଆପଣମାନେ ତ ଜାଣିଛନ୍ତି। ଯଦି ଏଠି ବେଟର ପରିବେଶ ତିଆରି କରାଯିବ, ଅଟୋମେଟିକାଲି ସବୁ ସୁବିଧା ସୃଷ୍ଟି ହେଇଯିବ ଏବଂ ବାଲେଶ୍ୱର ଲୋକ ଟିକେ ଆରାମ ରହିପାରିବେ। ମମତା କୁଣ୍ଡୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।